ରୋଗରୁ ମୁକ୍ତି ପାଇବା ପାଇଁ ଗୁଣିଆକୁ ଡାକି ଶିଶୁ ବଳି ଉଦ୍ୟମ। ମାତ୍ର 25 ଟଙ୍କାର ଲୋଭ ଦେଖାଇ ଶିଶୁକୁ ବଳି ଦେବାକୁ କରାଯାଉଥିଲା ଉଦ୍ୟମ। ଅଞ୍ଚଳର ଜଣେ ତଥା କଥିତ ଗୁଣିଆ ତଥା ସ୍ଥାନୀୟ କିଛି ମହିଳା ଏଥିରେ ସମ୍ପୃକ୍ତି ଥିବାର କରାଯାଇଛି ଅଭିଯୋଗ। ଏପରିକି ଘଟଣାକୁ ମୁରବୀଙ୍କ ଦ୍ୱାରା ସମାଧାନ କରି ରଫା ଦଫା କରିବାକୁ ମଧ୍ୟ ହୋଇଥିଲା ଚେଷ୍ଟା। ଏଭଳି କିଛି ଘଟଣା ଏବେ ଜଗତସିଂହପୁର ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନାବାଳକଙ୍କର ବାପାଙ୍କ ଅଭିଯୋଗ ଅନୁଯାୟୀ ଗତ ଶନିବାର ଦିନ ତାଙ୍କ ପୁଅ ତାର ମାମୁଘର ନିକଟରେ ଖେଳୁଥିବା ବେଳେ ସେଠାକାର କିଛି ମହିଳା 25 ଟଙ୍କାର ଲୋଭ ଦେଖାଇ ନଦୀରୁ ପାଣି ଉଠାଇବାକୁ କହିଥିଲେ। ଏହା ସହ ନାବାଳକଙ୍କୁ ନଦୀ କୂଳରେ ଫୁଲମାଳ ପିନ୍ଧାଇବା ସହିତ ସିନ୍ଦୁର ଲଗାଇ ପୂଜା କରାଯାଉଥିଲା। ଏହି ସମୟରେ ନାବାଳକଙ୍କ ବାପା ସେଠାରେ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରିଥିଲେ। ଘଟଣାକୁ ସ୍ଥାନୀୟ ମୁରବୀଙ୍କ ଦ୍ୱାରା ସମାଧାନ ପାଇଁ ପ୍ରୟାସ ବିଫଳ ହେବା ପରେ ଏବେ ଥାନାରେ ପହଞ୍ଚିଛି ମାମଲା। ଉକ୍ତ ନାବାଳକ ନିଜ ସହିତ ଘଟିଥିବା ସମସ୍ତ ଘଟଣା ପ୍ରକାଶ କରିଥିବା ବେଳେ ନାବାଳକର ବାପା ଥାନାରେ ଏତଲା ଦେଇଛନ୍ତି। ସେମାନେ ମୋ ପୁଅକୁ ନେଇକି ସେଠି ତାଙ୍କ ସ୍ତ୍ରୀକୁ ସିନ୍ଦୁର ଫିନ୍ଦୁର ଦେଇ ମାଳ ଫାଳ ଦେଇ ତାଙ୍କ ସ୍ତ୍ରୀକୁ ପୂଜା କରୁଥିଲେ। ସେ ସମୟରେ ମୁଁ ଯାଇ ପହଞ୍ଚିଗଲି। ପହଞ୍ଚିଗଲା ଭିତରେ ମୋ ପୁଅ ସେଇଠି ଛିଡ଼ା ଦେଲା। ମୁଁ କହିଲି ମୋ ପୁଅକୁ ଆଣିଛ କାହିଁ ନା ଆମର କିଛି କାମ ଥିଲା। ମୁଁ କହିଲି ତମେ ମୋ ପୁଅର ଯଦି କାମ ଥିଲା ମୁଁ ମୋତେ ପଚାରିକି ଆଣିପାରିଥାନ୍ତ। ହଁ ସେଥିପାଇଁ ସେ କହିଲେ ମୁଁ ପଚାରେ ଟିକେ କାମ ଥିଲା, କାମ ପାଇଁ ମୁଁ ନେଇଯାଇଥିଲି ଆଉ। ମୁଁ ସେଇ କଥା କହିବାରୁ ସେ ମୋତେ ଧମକା ଧମକି କଲେ। ଶିବାନୀ ସିଂ, ମୁଁ ଦେଖିଛି ନନା ଆଉ ଦୁଇଟା ସ୍ତ୍ରୀ ଲୋକ ଆର୍ ଦୁଇଟା ଜେନ୍ସ ଲୋକ ହାନୁ ଆଉ ଗୋଟେ ଲୋକ ଯେ ତାର ଏଇ ଟୋକାକେ ନେଇକି ଆର୍ ତଳମା ଖସିକି ନେଇକି ଗଲା, ବ୍ୟାଗରେ କ'ଣ ନେଇକି ଗଲା। ଆଉ ମୁଁ ଡରିକି ସେଆଡ଼େ ଯେ ଯିବା ପାଇଁ ମୋତେ ଡର ମାଡ଼ୁଛି, ଏବେ ବି ମୁଁ ଥରୁଛି ତାଙ୍କେ ଦେଖିକି। ମୋତେ ଗଡ଼ିଆକୁ ନେଇଗଲେ, କହିଲେ ନାଙ୍ଗାଳ ହ, ମୁଁ ଯେମିତି ନାଙ୍ଗାଳିଲି ଗୋଟେ ଛୁରୀ ଦେଲେ, କହିଲେ ଏଇ ଛୁରୀ ନେଇ ଛକି ଭଳିଆ କାଟ। ମୁଁ ଯେତେବେଳେ କାଟିଲି, କାଟିକି କହିଲେ ଯେଉଁଠି କାଟିଲେ ସେଇଠି ପାଣି ଆଣ, ପାଣି ଆଣିଲି, ପାଣି ଆଣିକି ଦେଲି। ତା'ପରେ ମୁଁ ଯେତେବେଳେ ଆଇଲି ସେତେବେଳେ ମୋତେ ଗୋଟେ 5 ଟଙ୍କା ଦେଲେ, କହିଲେ ମୁଁ ତୋତେ 20 ଟଙ୍କା ଦେବି। ତା'ପରେ ମୁଁ ଖେଳିବା ପାଇଁ ଗଲି, ଖେଳି ଆସିକି ତା'ପରେ ରାତି ହେଲା। ରାତିକି ମୋତେ ସେଠିକି ଡାକି ନେଇକି ସେ ପଡ଼ିଆକୁ, ପଡ଼ିଆରେ ମୋତେ ନଙ୍ଗଳା କରିକି ଗୋଟେ ମାଳ ପିନ୍ଧିକି ଆଉ ସିନ୍ଦୁର ଦେଇକିନା ପୂଜା କରି ଗାଧେଇକି ପୂଜା କରିଲେ। ଆଧୁନିକ ଯୁଗରେ ଏଭଳି ଶିଶୁ ଭଳି ଉଦ୍ୟମ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଗୁଣିଆ ଜୟନ୍ତ ପଣ୍ଡାଙ୍କୁ ପୋଲିସ ଅଟକ ରଖିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଦୁଇ ମହିଳାଙ୍କୁ ପଚରା ଉଚରା ଜାରି ରଖିଛି। ଘଟଣାସ୍ଥଳରୁ ବ୍ୟବହୃତ ଶାଢ଼ୀ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଘଟଣାକୁ ଉଭୟ ଗୁଣିଆ ଓ ମହିଳା ଅସ୍ୱୀକାର କରିଥିବା ବେଳେ ରୋଗରୁ ମୁକ୍ତି ପାଇଁ କେବଳ ପୂଜା କରିଥିଲୁ ବୋଲି ଉଭୟ ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। କୌଣସି ପିଲାକୁ ଛୁରୀ ଦିଆ ହେଇନି, ନଙ୍ଗଳା କରା ହେଇନି, ଖାଲି ଗୋଟାଏ ଗ୍ଲାସ ପାଣି ଉଠେଇକି ମୋ ସାଙ୍ଗ ହାତକୁ ଦେଇଛି, ମୁଁ ମୋ ସାଙ୍ଗ ହାତରୁ ନେଇଛି ନନା ପାଖକୁ ଯାଇଛି। ସମ୍ପୂର୍ଣ୍ଣ ମିଛ କଥା ସାର୍, ଇଏ ସବୁ କିଛି ମୁଁ ଜାଣିନି ଘଟ କ'ଣ, ଇଏ ସମ୍ପୂର୍ଣ୍ଣ ମିଛ କଥା। ନା ପଇସା ପତ୍ର କିଛି ବି ଟଙ୍କାଟା ଉଠେଇନି, ନା ସେଇଟା ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଗୋଟିଏ ଜିନିଷ ହେଇଛି ବୋଲିକିରି ମୋତେ ଗୋଟେ ଇଏ କରିବା ପାଇଁ, ଗେମ୍ କରିବା ପାଇଁ ସମସ୍ତେ ମୋ ପଛରେ ଲାଗିଛନ୍ତି। ମୁଁ ଏଇଠି ଭଡ଼ାରେ ରହୁଛି ଆଜି 10 ବର୍ଷ କାଳ, ପୂଜାପୂଜି ଭଲମନ୍ଦ କରୁଥିଲି ଏବଂ ତାଙ୍କର କିଏ ଶତ୍ରୁ ଅଛନ୍ତି, ଯେଉଁ ଲୋକଙ୍କୁ ଇଏ କରିଥିଲି ତାଙ୍କର କିଏ ଶତ୍ରୁ ଅଛନ୍ତି ବୋଲିକିରି ସେମାନେ ମୋ ଉପରେ ଗୋଟେ ରାଗ ସୁଝିକିରି ତାଙ୍କ ଉପରେ ଏମିତି କରିକିରି ଗୋଟେ ଫେର କରିକିରି ଆମକୁ ଇଏ କରିବା ପାଇଁ ସେମାନେ ବହୁତ ପ୍ରକାର କଥା ବି ଆଲୋଚନା କରୁଛନ୍ତି। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରିନି ବନ୍ଦର ନଗରୀ ପାରାଦୀପ। ରୋଗରୁ ମୁକ୍ତି ପାଇଁ ଗୁଣିଗାରେଡ଼ିରେ ବିଶ୍ୱାସ କରି ଶିଶୁ ବଳିର ଚାଲିଥିଲା ଉଦ୍ୟମ। ଏବେ ଥାନାରେ ଅଭିଯୁକ୍ତ ଗୁଣିଆ ଓ ମହିଳା। ଏହି ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ରହିଥିବା ସାମ୍ନାକୁ ଆସିବା ପରେ ପୋଲିସ ଓ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପାରାଦୀପରୁ ବବ୍ରୁବାନ ରାଉତଙ୍କ ରିପୋର୍ଟ, ତର୍ଗ ଷ୍ଟିଂ।